ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଆ କିଚେନ୍ କୁଇନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁରା ଦେଶୀ ଷ୍ଟାଇଲରେ ଚିଙ୍ଗୁଡ଼ି ବେସର ପୋଇରାଇ ବନେଇବା। ଏହା ଖାଇବାକୁ ପାଟିକୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଏବେ ଡେରି ନକରି ଆଜିର ଏହି ରେସିପିଟିକୁ ଦେଖିବା। ପ୍ରଥମେ ତ ଚିଙ୍ଗୁଡ଼ିକୁ ବାଛି ତାକୁ ଭଲ ଭାବେ ଧୋଇ ଭାଜି ନେଇଛି। ପରେ ପୋଇ, ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟି ନେଇଛେ। ଏହି ରେସିପିରେ ବାଇଗଣ ମାତ୍ରାଟି ବହୁତ କମ୍ ପଡ଼ିଥାଏ, କାହିଁକିନା ଅଧିକା ବାଇଗଣ ପଡ଼ିଲେ ଏହାର ଟେଷ୍ଟ ବିଲକୁଲ ବି ଭଲ ଆସିନଥାଏ, ଖାଇବାକୁ ବିଲକୁଲ ବି ଭଲ ଲାଗେ ନାହିଁ। ଏବେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ରସୁଣ ପାଖୁଡ଼ା, 3 ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଦୁଇଟି କଞ୍ଚା ଲଙ୍କାକୁ ନେଇ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। କଢ଼େଇ ଗରମ କରି 3 ଚାମଚ ରିଫାଇନ୍ ତେଲ ନେଇ ସେଥିରେ ଗୋଟେ ଚାମଚ ଜିରା ପକାଇଦେବା। କାଟିକରି ରଖିଥିବା ପରିବାକୁ ପକାଇ ଭଲ ଭାବେ ଭାଜିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ କିଛି ନେଇଯିବା। ଲୁଣ ପକାଇବା ଦ୍ୱାରା ପୋଇର ଲାଳ ଅଂଶ କମିଯାଏ। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଯାଉଛି। ତରକାରୀର କଲର୍ ଭଲ ଆସିବା ପାଇଁ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଯାଇଛି। ଏବେ ମସଲାଟିକୁ ଆମେ ପକାଇଦେବା। ମସଲାଟି ପକାଇ ପ୍ରାୟତଃ 2 ମିନିଟ୍ ଆମେ ଭାଜିଦେବା। ବେଶୀ ୟାକୁ ଭାଜିବାନି। ବେଶୀ ଭାଜିବା ଦ୍ୱାରା ସୋରିଷ ମସଲାଟି ପିତା ଲାଗିଥାଏ। ଏବେ ଆମେ ସେଥିରେ ପାଣି ଦେଇ ଦେଇ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ପକାଇଦେବା। ଚିଙ୍ଗୁଡ଼ି ଏଥିରେ ପକାଇବା ଦ୍ୱାରା ଚିଙ୍ଗୁଡ଼ି ଭଲ ଭାବେ ସିଝିଥାଏ। ଏବେ ଏହାକୁ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ 5 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଏହି ରେସିପିରେ କୌଣସି ମସଲା ପାଉଡ଼ର ବ୍ୟବହାର କରାଯାଏ ନାହିଁ, କାହିଁକିନା ଏଇଟା ପୁରା ଦେଶୀ ଷ୍ଟାଇଲରେ ବନା ହେଉଛି। ମୁଁ ଏଠି କିଛି ପୋଇର ପତ୍ରକୁ ଭଲ ଭାବେ କାଟିକରି ପାଣିରେ ଭିଜେଇ ରଖିଥିଲି। ଏବେ ତାକୁ ଚିପୁଡ଼ି ସେ ତରକାରୀରେ ପକାଇଦେବା। ପୋଇର ପତ୍ର ପଡ଼ିଲେ ବି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପୁରା ଶୁଖା ଶୁଖା ଭଳି କରିବା। ଏବେ ଆମେ ଏହାକୁ ଗୋଳେଇ ଦେବା ଭଲ ଭାବେ। ପୋଇର ପତ୍ରକୁ ଭାଜିଲା ବେଳେ ଯଦି ପକାଇଥାନ୍ତେ, ସେଥିରୁ ବହୁତ ପାଣି ବାହାରିଥାନ୍ତା। ଏବେ ଏହାକୁ ଆମେ ଗୋଳେଇ ଘୋଡ଼େଇ ପ୍ରାୟତଃ 2ରୁ 3 ମିନିଟ୍ ଯାଏ ସିମ୍ କରି ରଖିଦେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ବେସର ପୋଇ ରାଇଟି ଭଲ ଭାବେ ପ୍ରସ୍ତୁତ ହେଇଗଲା। ଏହାର ବଢ଼ିଆ ବାସ୍ନା ବି ଆସୁଛି, ମସ୍ତ ବି ଦେଖାଯାଉଛି। ଗୋଟେ ପ୍ଲେଟ୍ରେ ମୁଁ ଏହାକୁ କାଢ଼ି ନେଉଛି। ଭଜା ରହିଥିବା ଚିଙ୍ଗୁଡ଼ିକୁ କିଛି ରଖିଥିଲି, ପ୍ଲେଟ୍ରେ ଏହାକୁ ଭଲ ଭାବେ ସଜେଇ ଦେଇଛି। ଦେଖନ୍ତୁ କେମିତି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଚିଙ୍ଗୁଡ଼ି ବେସର ପୋଇ ରାଇଟି ଭଲ ଲାଗିଥିବ। ଏହାକୁ ନିଶ୍ଚିନ୍ତ ଭାବେ ଆପଣମାନେ ଘରେ ବନାନ୍ତୁ। ଯଦି ମୋର ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ମୋତେ କମେଣ୍ଟ କରିବାକୁ ଆପଣମାନେ ଭୁଲିବେନି। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।